ପରିବା କିଣିବା ପାଇଁ ମୁଁ ମୋର ଆସିଗଲି ବଉଡ଼ାଙ୍କ ବହୁ ପୁରାତନ ଶନିବାର ହାଟକୁ। ହଁ ଆଜ୍ଞା, ଏଠି ଯାହା ଖୋଜିବେ ତାହା ମିଳିବ। ଟିକେ ପ୍ରଥମେ ମହାଦେବଙ୍କୁ ଦର୍ଶନ କରିକି ଚାଲନ୍ତୁ, ତାପରେ ପରିବା କିଣିବା। ଆମ ଶନିବାର ହାଟରେ ଯେକୌଣସି ଜିନିଷ ଖୋଜିବେ ନା ସବୁ ପ୍ରକାର ଜିନିଷ ମିଳେ। ଠିକ୍ କଥା। ପରିବା ମାନଙ୍କୁ ଟିକେ ଶସ୍ତାରେ ଦେଖିବେ କେଉଁ ମାସ ଜାଣିଛନ୍ତି? ବୈଶାଖ ମାସ। କାହିଁକିନା ଯେଉଁ 85 ଡିଗ୍ରୀକୁ 100 ଡିଗ୍ରୀ ଖରାରେ ସେମାନେ କେଉଁଠି ଖେଳ ହେଇକି ପଡ଼ିଥାନ୍ତି କେହି ଜାଣିନଥାନ୍ତି। ସେଥିପାଇଁ ତାଙ୍କର ଟିକେ ଘମଣ୍ଡ କମିଯାଏ ବୈଶାଖ ମାସରେ। ହଁ ଆଜ୍ଞା। ପରିବା କିଣା ଭାଇଙ୍କୁ ମୋର ପଚାରିଲି, ବାଇଗଣ ଟମାଟର କିଲୋ କେତେ? ଏଇସବୁ ଶସ୍ତାରେ 10, 20, 30 ଯିଏ ଯାହା ନେଇପାଇଲା। ଯଦି ଆସିନାହାନ୍ତି ଆସନ୍ତୁ ଏବେ, କାହିଁକିନା ଏ ଯେଉଁ ବର୍ଷାକୁ ଆଉ ଏ ଖରା ମାନେ ଶସ୍ତା ଖାଲି ଶସ୍ତା। ଯଦି ତାହେଲେ ପରିବା ନେବାକୁ ଚାହୁଁଛନ୍ତି ତାହେଲେ ଶନିବାର ହାଟକୁ ଆସନ୍ତୁ ଆମ ବଉଡ଼ାଙ୍ଗରେ। ହଁ ଆଜ୍ଞା, ଦଶରଥପୁର ବ୍ଲକ ବଉଡ଼ାଙ୍ଗ ଗ୍ରାମରେ ଏ ଶନିବାର ହାଟଟି ପଡ଼େ। ଆଜ୍ଞା ହଁ, ଆଳୁ ଟିକେ ଶସ୍ତା ହେଇଯାଇଛି ନା, କାହିଁକି ଜାଣିଛନ୍ତି? ଏଇ ଯେଉଁ ଖରା ଗରମ ହେଉଛି ନା, ଆଳୁମାନେ ଖାଲି ରାସ୍ତାରେ ଗଡ଼ୁଛନ୍ତି, ସେଥିପାଇଁ ଶସ୍ତାରେ ଖାଲି ମିଳୁଛି। ମୁଁ ମୋର 5 କେଜି ଭଳିଆ ଆଳୁ ନେଇକି ଚାଲିଗଲି। ସିଆଡ଼େ ଆଉ କ'ଣ ଅଛି ଦେଖିମି, ତାର ଆପଣମାନଙ୍କୁ କହିମି, ତାର ପଳେଇ। ବର୍ଷାକୁ ଯେଉଁ ଖରାକୁ ନା ଖାଲି ତରଭୁଜ ନା 10 ଟଙ୍କା 20 ଟଙ୍କା ଶସ୍ତାରେ ଖାଲି ନେଇଯାଅ, ଶସ୍ତାରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ କରିବେ, ଆଉ ଟିକେ କହିବେ କେଉଁଠୁ ଭିଡ଼ିଓଟା ଦେଖୁଛ।